ଆମର ପିଏସଏମର କୁ ଆଣୁନ। ଆମର ପିଏସଏମର ଦେବ ଭାଇର ମୋର କଥା ହଉଥିଲୁ, ସେଇଥିପାଇଁ ଆପଣ ଟିକେ କଥା ହେଲେ ଦେବ ଭାଇ। ଆମ ପିଏସଏମର ତ ଆମ ସାଙ୍ଗରେ ରେଡି, କାହାକୁ ଦେବା ଆପଣ କହିଲେ ଯାହା ହବ ଆଉ। ମୁଁ ଆପଣ ଯୋଉଟା କହୁଥିଲେ କୋଷ୍ଠି ମଲ୍ଲିକାପୁର ଆଉ କନପୁର କଥାବାର୍ତ୍ତା ସାରି ଦେଇଛି। କଣ ହବ କଣ କରିବା, ଆଜି ପର୍ଯ୍ୟନ୍ତ ଏମଏଲଏ ଆସିକିରି ବସିଛନ୍ତି ବର୍ତ୍ତମାନେ ବଙ୍ଗଳାରେ। ସିଲଟ କୁନା ଆସିକିରି ଠିକ ଜବାବ ଦେଇଯାଇଛି, ମୁଁ ବର୍ତ୍ତମାନ ଖବର ବୁଝିଲି। ସିଲଟ କୁନା ଆସିଥିଲା ମିଟିଂ କି କହିଲା ମୁଁ ସବୁ ଭୋଟ ଦେବି। ସିଏ ଖବର ସଂଗ୍ରହ କରିବାକୁ ଯାଇଥିଲା, ଏଠିକା ସବୁ ଆଇଥିଲେ ମୋ ପାଖକୁ ତିନିଟା ଯାକ ଗଙ୍ଗା ଫଙ୍ଗା ସବୁ। ଆଉ ମୁଁ ଏଇଠି ସବୁ ଆସିଥିଲେ, ସବୁ କଥା ଛିଣ୍ଡିଲାଣି ବୁଝିଲେ। ଆପଣ ସେଇଟା ଦିଟାଙ୍କୁ ଟିକେ ଖବର ଦିଅନ୍ତୁ, ମତେ ଫୋନ କରନ୍ତୁ, ନହେଲେ ଆପଣ ଧରିକି ଆସନ୍ତୁ, ତାଙ୍କର ମୁଁ ଫାଇନାନ୍ସ ଛିଣ୍ଡେଇବି। ଆଜ୍ଞା, ପଇସା ପତ୍ର କଥା ସେଇଠି ଆମର ଏଠି ସବୁ କଥା ସରିଯାଇଛି, କାଲି କାଲି ବସରେ ଉଠା ହବ। ଠିକ ଅଛି ଠିକ ଅଛି, ମୁଁ ଆଜି ଆପଣଙ୍କ ବର୍ତ୍ତମାନ ରାତିରେ ମୁଁ ଅଛି ଅଲରେଡି ବର୍ତ୍ତମାନ ତା କତିରେ ବସରେ। କାଲି ବସ ଠିକ ହେଇଛି, ଏଠି ସବୁ ଆସିଥିଲେ ସମସ୍ତେ ଟୋଟାଲ ତିର୍ତ୍ତୋଲ ଗଲା ହେଲା। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଏଇଠି ଆଇଗଲେ ସବୁ ଫାଇନାଲ ହେଇଗଲା, ଆଉ ବାପି ସାଙ୍ଗରେ ବି କନଭରସେସନ ହେଇଗଲା, ଆଉ ଆମର କ୍ୟାଣ୍ଡିଡେଟ ବି ଠିକ ହେଇଗଲା, ସବୁ ଠିକ ହେଇଗଲା। ଆଉ ଇଏ ଦବ ଦୁଇ ଲେଖା, ଆପଣ ଟିକେ ନେଇ ଆସନ୍ତୁ ଦୁଇ ଜଣଙ୍କୁ, ତାଙ୍କୁ ଆମେ ଦେଇଦେବୁ ପଇସାଟା। ଏଠି ମୁଁ କାଲି ସକାଳେ କଥାବାର୍ତ୍ତା ହେଇକି ଆପଣଙ୍କୁ କହିଦେବି ଆଉ। ହଉ ହଉ, ଏଇଟା କଣ ତେନ୍ତୁଳି ପଦାଟାକୁ କଣ ଏମଏଲଏ ମାଡି ବସିଛି? ତେନ୍ତୁଳି ପଦା ଏମଏଲଏ ମାଡି ବସିଛି, ସେ ମୁନାଟା କଣ କହୁଛି? ମୁନା କହୁଛି ଭାଇ ନାହିଁ ଆମର ସିଏ ହବ ଆନନ୍ଦମଣ୍ଡପ, ଆନନ୍ଦମଣ୍ଡପ ଉପରେ ସମସ୍ତେ ବ୍ୟସ୍ତ। ଇଏ ତେନ୍ତୁଳି ପଦା ଯୋଉ ସରପଞ୍ଚଟା ହାରିଗଲା, ସେମାନେ କହୁଛନ୍ତି ଆନନ୍ଦମଣ୍ଡପ ଭାଇ ସବୁ କାମ କଲା ସବୁ କଲା, ତିର୍ତ୍ତୋଲ ଲୋକ ଆମ ତେନ୍ତୁଳି ପଦା ଲୋକ ଆନନ୍ଦମଣ୍ଡପକୁ ଭୋଟ ସକ୍ସେସ ଦେଲେନି, ଏମିତି ତାଙ୍କ ଗୋଟେ ରାଗ ହେଇଯାଇଛି ଆମର ଦିଲୁଆ ଉପରେ। ସରପଞ୍ଚ ତ ହାରିଗଲା, ସେ ତା ରହିଛି ଆଉ। ମୁନାକୁ ମୁଁ କହୁଛି, ମୁନା ଯାଇଥିଲା ସବୁବେଳେ ସେଇଥିରୁ ମୁନା ମୁଁ ଏଠି ବସିଥିଲି, ମୁଁ କହିଲି ମୁନାର ମୋର କଥା କି ମୁନାକୁ ପେସ୍ କରିବା। ମୁଁ ଆପଣଙ୍କୁ ଏବେ ଜଣେ ଆସିବ, ହଁ ମୁନା କହୁଛି ତ, ମୁଁ ଦାୟିତ୍ୱ ନେଇ ବୁଝେଇବା ଯାଇ ଘିନି ଆସିବି। ମୁଁ ସେଇଥିରୁ ମୁନା କତିକି ଆଇଛି। ଆଣୁ ଆଉ ଆପଣ ଟିକେ ମୁଁ କଥା ହେଇଥାନ୍ତି କନପୁର କଥା ହେବେ କାଲି ସକାଳେ, ମୁଁ ଯିବି ଆଉ ଫାର୍ଷ୍ଟ ଆୱାରରେ ବିଫୋର୍ ସେଭେନ ଆଉ। ଧରିକି ଆସୁନାହାନ୍ତି? ମୁଁ ବିଫୋର୍ ସେଭେନ ଆପଣଙ୍କ ସାଙ୍ଗରେ କଥା ହେବି, କଣ କେମିତି କଥା ହବ କଥା ହେଇଯିବା। କନକପୁର କୋଷ୍ଠୀକୁ ଧରିକି ଆସୁନାହାନ୍ତି? ହଁ ଫାଇନାଲ କରିଦେବ। ହଁ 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 ହଁ, କାହିଁକିନା କାଲି ଆମର ଉଠାଇବା ବ୍ୟବସ୍ଥା କରୁଛୁ ତ, ଆମ କ୍ୟାଣ୍ଡିଡେଟ ଆମର ମେଜରିଟି ହେଇସାରିଲାଣି ସବୁ ହେଲା, ଆମର କ୍ୟାଣ୍ଡିଡେଟ ତୁଟିଲା ଆଉ କଲେ ନା ଆଉ ଆମର କିଛି ଅସୁବିଧା ନାହିଁ, ଆସିଲେ ଓଏଲଏନ ଦେବି। ଆପଣ ତୁଟିଲା ଆଉ କଲେ ନା ଆଉ କାହାକୁ କଲେ? ନାଇଁ ଟୁଟିଲା ମନା କଲା, ତାକୁ ମୁଁ କହିଲି, ଟୁଟିଲାକୁ କହିଲି, ମୁଁ କହିଲି ମୁଁ ତତେ 10 ଲକ୍ଷ ଟଙ୍କା ନହେଲେ ଦେବି ସାହାଯ୍ୟ କରିବି, ତୁ ଆସେ। ସେ କହିଲା ନାଇଁ ମ୍ୟାଡମ, ମୁଁ ତମେ 7 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବି। ମତେ ଯିଏ ପଚାରିଲେ ମୁଁ କହିଲି ମ୍ୟାଡାମ କହିଲେ, ମୁଁ ଆପଣ ତ ମତେ କହିନଥିଲେ, ମୁଁ କହିଲି ମ୍ୟାଡାମ କହିଲେ ଜଣେ 20-25 କରିବ, ଆଉ 10 ହେଲେ ଆମେ ଯୋଗାଡ଼ କରିବୁ, ମୁଁ ଦେବି ସାହାଯ୍ୟ କରିବି, ସେତିକି ସାବଧାନ ଆଉ ସବୁ କଥା ହେଇପାରିବ କି? ହଁ ମୁଁ ତ ଏମାନଙ୍କୁ ତ ଡକେଇଥିଲି ଯେ ସମସ୍ତେ ଆସିଲେ ଚିତ ଫିତ ବି ସବୁ ସାହାଯ୍ୟ କରିଥାନ୍ତେ, ମନା କରୁଛୁ ଆମେ କଣ କରିବୁ? ନାଇଁ ନାଇଁ ସେ ପାରିବନି, ଅନେଶ୍ୱରୀ କାହିଁକି ରାଜନୀତି ଗୋଟେ ଡରୁଛି କାଳେ ହାରିଗଲେ ତା ପଇସା ବୁଡ଼ିଯିବ। ଆଜ୍ଞା ଡିପ୍ଲୋମାସି ଅଛି ନା, ଆଉ ସେମିତି ଗୋଟେ କଣ କଥା ଖାଲି ଗୋଟେ। ମୁଁ ଆପଣଙ୍କୁ କାଲି 6-7 ସୁଦ୍ଧା ସବୁ 2ଟା କନଫର୍ମ କରି ଆପଣଙ୍କୁ କହିଦେବି, ଯଦି ଯିବା କଥା ହେଲା ସାଙ୍ଗେ ସାଙ୍ଗେ ପଠେଇଦେବି। ସିଏ ନିଜେ ଆସିଲା ଜବାବ ଦେଇକିରି ଗଲା ଯେ ମୁଁ ତମକୁ ସାହାଯ୍ୟ କରିବି। ମୁଁ ଆପଣଙ୍କୁ ବିଷୟରେ କହେ, ମୁଁ ଆପଣ ସାର ମିଛ କହେ କେବେ ଜୀବନରେ କରିବି?
ମୁଁ ଆପଣଙ୍କ ଜୀବନରେ କେବେ ମିଛ କହିଛି କି ଆପଣ ମୋତେ ଜାଣିଛନ୍ତି ତ? ହଁ ଯାଇଥିଲା, ଆପଣ ଟିକେ ଖବର ବୁଝନ୍ତୁ, ମୁଁ କହିବି ଆପଣଙ୍କୁ। କେତେ ଗେମ୍ ଚାଲୁଛି ଖେଳୁ କେତେ? ଆମର ଆମର ଗୋଟେ ଗେମ୍ ଓଭର ହେଇ ସାରିଲାଣି ତ। ଚାରିଶହ କାଶ ତ କଲା, ଆମର ତିନି ନମ୍ବରଟା ନଷ୍ଟ ହେଇଗଲା ଆଉ। ମୁଁ ଆପଣ ଦୀପୁ ସାଙ୍ଗରେ କଥାବାର୍ତ୍ତା ହେଇଯାଆନ୍ତୁ, ଇଏ ମାନେ ସବୁ କଥା ଦୀପୁଟା ଆଡେ ଅଛି ବୋଲି। ଆମର ମେଜରିଟି ଅଛି, ବାପି ସାଙ୍ଗରେ ତ ଆମର ଆମେ ସଲ୍ୟୁସନ୍ ନେଇକି ଆମେ କରୁଛୁ। କହୁଥିଲେ ଆଉ ଆପଣ କହୁଥିଲେ ସାମନ୍ତରାପୁର କଥାଟା, କଂଗ୍ରେସରୁ ମୋ ହାତରେ ତିନିଟା ଅଛନ୍ତି ଆଉ ଆପଣ ସେ ଦୁଇଟା ଆଣିଲେ ଭଲ ହୁଅନ୍ତା। ଆପଣ ମୁନା କଥା ବୁଝିବେ, ଏ କଥା ବୁଝିବେ, ମୈସିଂ କଥା ବି ହଗୁରା ଯଦି କହିବେ ସିଏ ହବ, ମୁଁ କଣ ଜାଣିନି ଆପଣଙ୍କ କଥା। ହଁ ଦେଖନ୍ତୁ, ଷ୍ଟାର୍ଟ ଟୁ ଆଟ ବେଷ୍ଟ ଆଉ, ଭଗବାନ ଯାହା ଚିନ୍ତା କରିବା। ମୁଁ କାଲି 7 ଭିତରେ ଆପଣଙ୍କୁ କହୁଛି। ହଗୁରାର ନମ୍ବରଟା ଟିକେ ଦେବେ? ହଁ ଦେବି, ମତେ ଟିକେ ପଠେଇଲେ। ଆଜ୍ଞା ସାଙ୍ଗେ ଦଉଛି। ଆଜ୍ଞା ଚେୟାରମ୍ୟାନ କ୍ୟାଣ୍ଡିଡେଟ ଆପଣ କାହାକୁ ବାଛିଛନ୍ତି କି? ମୁଁ କହିବି, ତୁ ଆସିଲେ କଥା ହେଲା ନା, ଏଠି ସବୁ କଥା ଶୁଣେ ବର୍ଚୁଆ ହବାର ନାହିଁ ତ? ନାଇଁ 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 ପ୍ରଶ୍ନ ଆସୁନି, ଆମର ସବୁ କଥା ସହିଲାଣି। କାଲି ଆମର ବସରେ ସବୁ ବସ୍ ଠିକ ହେଇ ସାରିଲାଣି, ବସରେ ସବୁ ବାହାରିକିରି ଯିବେ, ତୁ ଧରିକିରି ଆ ତାକୁ। ଠିକ ଅଛି ଠିକ ଅଛି, ଆଜ୍ଞା ଆଜ୍ଞା। ପଇସା ପତ୍ର ସବୁ ଛିଲାଛନ୍ତି ସବୁ ଆମେ ଏଇଠି କରିଦେବା। ଆଜ୍ଞା ହେଲା, ଆଜ୍ଞା ଯାହା ନବା ଆମେ ଦେବା, ତୁ ଧରିକି ଆ। ଆଜ୍ଞା ଆଜ୍ଞା, ହଉ ଠିକ ଅଛି।